ଗାଇସ୍ ୱେଲକମ୍ ଟୁ ମାଇ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବୋଲର ଥିବେ ବୋଲି ମୋର ଆଶା। ବୋଲର ଅଛି, ଫୁଲ୍ ପାୱାରରେ ଅଛି। ତ ଗାଇସ୍, ଆଜି ଆମେ ଗୁଣପୁର ଯାଉଛୁ। ଗୁଣପୁରରେ ବାଟରେ ଗଲା ବେଳକୁ କ'ଣ କ'ଣ ଦେଖିବାକୁ ମିଳୁଛି ଆପଣଙ୍କୁ ମୁଁ ଦେଖେଇବି ଫୁଲ୍ ପାୱାରରେ। ତ ବ୍ଲଗ୍ ପାଇଁ କଣ୍ଟିନ୍ୟୁ ବନେଇରେ ନା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ ଫୁଲ୍ ପାୱାରରେ। ତ ଚାଲ ଯିବା ବ୍ଲଗ୍କୁ କରିଦେ କଣ୍ଟିନ୍ୟୁ। ପିଲାମାନେ ସ୍କୁଲ ଯାଉଛନ୍ତି। ଦେଖ ଚାରିଆଡ଼େ ଚାଷ କାଲି କାମ ଚାଲିଛି ଫୁଲ୍ ପାୱାରରେ। ସବୁ ସବୁଜ କ୍ଷେତ୍ର ଦେଖିବାକୁ ମିଳୁଛି। ଗୁମାରେ ପହଞ୍ଚି ଦେଖିପାରୁଛେ କିନ୍ତୁ ବଢିଆ ଦେଖାଯାଇଛି। ଦେଖିପାରୁଥିବେ ସୁନ୍ଦର ଭାବରେ ପକ୍ଷୀ ବନା ହେଇଛି। ଦେଖିପାରୁଥିବେ ଫୁଲ୍ ପାୱାରରେ ଆଉ ସେଇଟା ୱାଟର ଡ୍ରପିଂ ବଢ଼ିଆ ପାଇପ୍ ବନେଇ ଦେଇଛନ୍ତି। ଦେଖ ଆଗକୁ ଆଉ ନେଉଛି ଦେଖିପାରୁଥିବେ କେମିତି ଡ୍ରପିଂ ପଡ଼ୁଛି। ବୋଲେ ସେମିତି ବନେଇ ଦେଇଛନ୍ତି। ଏଇଟା ଉପରେ ପାଇପ୍ ଅଛି, ଆପଟେ ମୟୂର ସୁନ୍ଦର ସୁନ୍ଦର ଷ୍ଟାଚ ବନେଇଛନ୍ତି ସିମେଣ୍ଟରେ। ପାରୁଥିବେ ସେ ଉପରେ ହେଉଛି ବସ୍ ଷ୍ଟେସନ୍, ବହୁତ ସୁନ୍ଦର ବନେଇଛନ୍ତି।